गुड मॉर्निंग। मुझे जस्ट उठिली आउ उठू देखिली टाइम हो गला 9:45 आउ एबे गाधे पाधे की बाहर जावा गणेश पूजा आड़। चलो देखिए आज गणेश पूजा कौन राजा बेटा तू कौन आनी थी परिवार मान ले विपान ले तो धुपस्वारी पस्वार प्रतिपादे आचमन है शिवा को गादे वनस्पति रत्न संगणपति देवता ब्राह्मण न कुंजत ग्राम प्राण प्रतिष्ठन से सत्यज्ञानी शोधित भीत पुण्य सर्वांग भीत पुण्य सुविता एपटे पूजा चलता बेले सुरुना तार न गाधे तार सफल फेंटी फेंटी खाऊ कौन कह पिलाटा को मैंने पूरा नष्ट हो गला। एपटे टबुलू नंदू बबुल गप सब चलुँच मजा मस्त चलुँच। पूजा सैला आसिकिना जगह हूँ पंचायत भी स्कूल थी आए ना तो पछे बजाए कि आगुआ खराटा पड़ू जो देख दिणु सांगे पाइब। आई बुलिया जाऊे भोग बुंदी खाया तारिणी मंदिर गाड़ी पहला बाटटा पूरा भयंकर बाटटा बाटटा राति जी आसो पूरा भेटणा हो भेटणा पूरा मेन रोड पर उठिकिना आस्ते कर ब्लॉगटा करती एपटे न पड़ा बहुत बड़े जा एपटे नुह पेसो दिया हम गाड़ी रे आम ये गाड़ी पछे कम ना टोटाल ना पछे टोटाल ना मेस्टर मारी पारिबनु नंदू देखिलु पछ अच्छी ना केते अच्छी जीवी पारिबनु कहीं हाँ भल चलती तू साइड मारी पड़े है सी कौन खाल ना सी खाल भर पूरे आगे जामर 2टा टोका ये आमर बाइक राइडिंग चली मागुलु व्यू देख सुंदर लगुच व्यू गुड़ा व्यू पूरा सुंदर व्यू रे आसीगला आम तारिणी मंदिर यहाँ माँ तारिणी मंदिर आउटे कई गाड़ी ना आमर गाड़ीटा ये रखीदा ये दुकान सामने ये तारिणी मंदिर एटा हूँ गेटा।
ଏବେ ତାରିଣୀ ମନ୍ଦିର ଭିତରକୁ ଯିବୁ ଦେଖିକି ସମସ୍ତେ ଦେଖିବେ ତାରିଣୀ ମନ୍ଦିର। ଏଇଟା ହେଉଛି ଆମ ବୌଦ୍ଧ ଅଫିସ୍ ବୌଦ୍ଧଗୁଡ଼ା ତାରିଣୀ ମନ୍ଦିର କେନ୍ଦ୍ରାପଡ଼ା। ଭିତରୁ ଯାଇକିନା ଦେଖେଇବା। ଆମେ ଏବେ ଯାଉଛୁ ତାରିଣୀ ମନ୍ଦିର ଭିତରକୁ, ଚାଲ ବୁଲେଇକି ଦେଖେଇବି ତମମାନଙ୍କୁ। ଆସୁ କ'ଣ କରିବା। এইটা হচ্ছে শিব মন্দির, এটা বোধ না এটা শিব মন্দির। ইয়ে হচ্ছে হ্যাঁ টু টু করদেবি। এইটা হচ্ছে কোন এইটা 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 এই যে এইটা এটা কোন মন্দির? হ্যাঁ এটা তারিণী মাঙ্ক মন্দির। ବାହାଘର ମଣ୍ଡପ ଏଇଟା ବା। ହଁ ଏଇଠି ତ ହଁ ଏଇଟା ହେଉଛି ମାନେ ସଜବାଜ ହଅନ୍ତି, ରୁମ୍ରେ ରହନ୍ତି। ଆଉ ଏଇଟା ହେଉଛି କ୍ୟୁଟ୍ ହଂସ। ହଂସ ଦେଖ ହଂସ ହଂସ ଅଛି। ଆଉ ଏଇଠି ହଂସ ପାଳୁଛନ୍ତି ଦୁଇଟା ନୁହଁ, ଆହୁରି ବହୁତ ହଂସ ଅଛନ୍ତି ମୁଁ ଦେଖିଛି। ଆଉ ଏଇଟା ହେଉଛି ମାଙ୍କ ପୋଖରୀ। ଏଇଟା ପୋଖରୀରେ ମାଛ ଫାଛ ଅଛନ୍ତି, ପୁଳେ ବହୁତ ମାଛ ଅଛନ୍ତି। ଆଉ ଆଗକୁ ଚାଲ ଦେଖିବ। ଏଇଠି ବାହାଘର ମଣ୍ଡପ ଅଛି ଆଗରେ। ମଣ୍ଡପରେ ଏଇଠି ବାହାଘର ହୁଏ। ଇଏ ଗୋଟେ ମଣ୍ଡପ, ଇଏ ଗୋଟେ ମଣ୍ଡପ, ସିଏ ଗୋଟେ ମଣ୍ଡପ। ଇଏ ଗୋଟେ ମଣ୍ଡପ ଥିଲା ଭାଙ୍ଗି ଯାଇଛି। ଆଉ ଏଇଟା ହେଉଛି ମାଙ୍କ ପୋଖରୀ। ମାଙ୍କ ପୋଖରୀରେ ମାଛ ଅଛି ଯେ କିନ୍ତୁ କିଏ ଆସିବେନି ଏବେ, କାହିଁକିନା ଦାନା ପଡ଼ିଲେ ହିଁ ମାଛ ଆସନ୍ତି। ଦାନା ପଡ଼ିନି ମାଛ ଆସିବେନି। ବଢ଼ିଆ ଲୋକେସନଟା ଅଛି। ଲୋକେସନଟା ବଢ଼ିଆ ହେଇଛି। ବବୁଲୁ ମୁର୍କେ ମୁର୍କେ ହସୁଛି। ଆଉ ଏଇପଟେ ବାହାଘର ଫାଘର ହେଲେ କି କ'ଣ କାହାର ହେଲେ ଏଇଠି ରୋଷେଇବାସ ହୁଏ ଏଇପଟେ। ନା ନା ବାହାଘର ହେଲେ କେବଳ ହୁଏ ନା ରୋଷେଇ, ଏଠି ତ ଆଉ କିଛି ହୁଏ ନା। ଏଠି ମଣ୍ଡପ ଅଛି, ଏଇଠି ବାହାଘର ହୁଏ। କ'ଣ ହେଇଛି? ହଁ ଏଇଟା ଘୋଡ଼ା ମାଙ୍କର ସତ ଘୋଡ଼ା। ଏଠି ମନସ୍କାମନା ପାଇଁ ନଗେଇଛନ୍ତି, ବାନ୍ଧିଛନ୍ତି ଯେଉଁ ଶଙ୍ଖା ବାନ୍ଧିଛନ୍ତି। ଆଉ ଆମେ ଏବେ ଯାଉଛୁ, ଯିବୁ, ଲେଟ୍ ହେଲାଣି। ଆଚ୍ଛା ଯିଆ ମୋଡ଼ୁଛୁ ମୋ ନେବେ ମୋଡ଼ିବୁନୁ ହେଲା, ମୋଡ଼ିବୁନୁ ଜୋର ମାରେ। ଇଏ ସେ ମାରି ପାରିଲାନି, ଇଏ ମାରିଦେଲା ତାର। ଆପଣଙ୍କୁ ତାରିଣୀ ମନ୍ଦିରଟା କେମିତି ଲାଗିଥିବ କମେଣ୍ଟରେ କହିବେ। ତାରିଣୀ ମନ୍ଦିର ଆସନ୍ତୁ, ବୁଲିବାଲି ଯାଆନ୍ତୁ, ଆଉ ଆମ ଭଳିଆ ଏନ୍ଜୟ କରନ୍ତୁ। ମହାନଗର ଗାଁ ଭିତରେ ଯାଉଛୁ। ଆଉ ମହାନଗର ଗାଁରେ ବହୁତ ଠାକୁର ହେଇଛନ୍ତି। ଆଉ ଠାକୁରଙ୍କ ଡେକୋରେଟ୍ ଟିକେ ଦେଖିବା। ଏ ଦୁଇଟା ଆଗକୁ ପଳେଇଲେ ଆମକୁ କାଟିକିନା ଦେଖେଇ ଦେବୁ। ଶିବ ହେଇଛନ୍ତି ତାଙ୍କର ଏବେ ପୂଜା ଯାଉଛି। ମହାନଗର ଗାଁର ଶିବ ମନ୍ଦିର। ଶିବ ମନ୍ଦିର ଏଇଟା ମହାନଗର ଗାଁର ଶିବ ମନ୍ଦିର। ଆଜି ସେଠି ବି ଠାକୁର ପୂଜା, ମାନେ ଶ୍ରୀ ଗଣେଶ ଠାକୁର ପୂଜା ହେଉଛି। ହେ ଗାଇଜ୍, ଆମେ ଏବେ
ରାତି ନାଇଟ୍ ଟାଇମ୍ରେ ଏଠି ଗଣେଶ ପୂଜା ହେଉଥିଲା। ତ ଏଇ ରୁମ୍ରେ ଆମେ ଶୋଇବୁ ଆଜି ରାତିରେ। ଆମେ ଅଛୁ 3 ଜଣ, ଆଉ ସାଢ଼େ ଅଛନ୍ତି 2-3 ଜଣ ଅଛନ୍ତି। ରାତିରେ ଏଇଠି ଶୋଇବୁ, ପୁରା ମସ୍ତି ପୁରା ବୋବା ହେବ। ଆଉ ଏବେ ଫ୍ରି ଫାୟାର ମ୍ୟାଚ୍ ଚାଲିବ ଏବେ, ଆଉ ଆଗକୁ ଚାଲିବ ଦେଖିବା। ଯେ ହେଲେ ରକ୍ତ ବ୍ୟାଙ୍କରୁ କ'ଣ ହଉନି ପ୍ରିପାର ମୋର ଟିକେ ଚୋରି କରିଛି। ଫୋନ୍ ବି ଗୀତ ଆସୁଥିଲା, ଆଉ ସିଏ 2 ଜଣ ମୋ ହଟସ୍ପଟ୍ ନେଇଯାଇଛନ୍ତି ମୋ ଫୋନ୍ରୁ। ଆଉ ଇଏ ସକାଳ ବ୍ଲକ୍ରେ ଆସିନାହାନ୍ତି ବୋଲି ମନ ଦୁଃଖ କରିଥିଲେ, ରାତି ବ୍ଲକ୍ରେ ନେଇ ଯାଇଛି। ଆଉ ଏପଟେ ବବୁଲୁ ତାର ସିଆର୍ ସଙ୍ଗ ଲଗେଇ ଶୁଣୁଥିଲା ଓଡ଼ିଆର। ଆଉ ଘର ସାମ୍ନା ଧୋକେବାଜ ଏଇ ଗୀତ ଶୁଣୁଥିଲା। ଗୀତ ନା ହଉଛି ଘର ଆଗ ଧୋକେବାଜ। ସେ ଗୀତ ନା ମୁଁ ଯାଇନି। ବାଇ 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 ବାଇ। ଆପଣ ଭାବୁଥିବେ ମୁଁ ଏତେ ଜଲ୍ଦି ଗେମ୍ରୁ ପଳେଇଲି କାହିଁକି ନା ମୋ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି, ଆଉ ମୁଁ ଖେଳି ପାଇଲିନି ଜମା। ଇଏ ମୋ ମାମୁଁ ଜଣେ ଖେଳୁଛି, ଇଏ ମୋ ଭାଇ ଖେଳୁଛି। ଆଉ ତାକୁ ଜୁମ୍ ଟିକେ କରିଦେଇ ଭଲସେ, ମୋ ଭାଇ ଖେଳୁଛି। ଆଉ ମୁଁ ଖେଳିଲିନି, ପଳେଇ ଆଇଲି। ମୁଣ୍ଡ ପ୍ରବଳ ବିନ୍ଧିଲାଣି। ମୁଁ ଆଉ ତାକୁ ଶୋଇ ପଡ଼ିବି, ନିଦ ବି ଲାଗିଲାଣି ପ୍ରବଳ ଜୋରେ। ଏବେ ଦେଖନ୍ତୁ ସେମାନେ ନାଚୁଛନ୍ତି କେମିତି। ଆଗକୁ ନାଚ ହେବ, ଦେଖିବେ ଆପଣମାନେ। ଦେଖନ୍ତୁ ଏଉଠୁ ନାଚ ଗୀତକୁ ବନ୍ଦ କରିକିନା ଏବେ ଆମେ ଯାଉଛୁ ଶୋଇବୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଯାଉଛି। ବାଏ, ଗୁଡ୍ ନାଇଟ୍। ଲଭ୍ ୟୁ।